ପିଲାମାନେ ତମମାନଙ୍କୁ ହୋଲି ବିଷୟରେ 10 ଧାଡି ରଚନା ଲେଖିକି ପଢି ଆସିବାକୁ କହିଥିଲା। ପଢିଛ? ଏଠି ଜଣେ ଜଣେ ଆସିକି କହିବ। ହୋଲି ହେଉଛି ହିନ୍ଦୁ ମାନଙ୍କର ଏକ ପ୍ରସିଦ୍ଧ ପର୍ବ। ଏହା ରଙ୍ଗ ଓ ଆନନ୍ଦର ପର୍ବ ଅଟେ। ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଗୋପୀ ମାନଙ୍କ ସହିତ ହୋଲି ଖେଳିବା ପାଇଁ ହୋଲି ଖେଳୁଥିଲେ। ସେଇ ଦିନ ଠାରୁ ହିନ୍ଦୁ ମାନେ ଏହି ପର୍ବକୁ ପାଳନ କରନ୍ତି। ଫୁଲ ଅବିର ପ୍ରସାଦ ଦେଇ ଠାକୁରଙ୍କୁ ପୂଜନ୍ତି। ଭଗବାନ ଶ୍ରୀକୃଷ୍ଣ ଓ ରାଧା ଦୋଳ ବିମାନରେ ବସାଇ ଗ୍ରାମ ଗ୍ରାମ ବୁଲାନ୍ତି। ଏଇ ଦିନ ମଧ୍ୟ ଭଗବାନ ବିଷ୍ଣୁ ତାଙ୍କ ଭକ୍ତ ପ୍ରହ୍ଲାଦଙ୍କୁ ହୋଲିକା ଠାରୁ ରକ୍ଷା କରିଥିଲେ। ଏହି ଦିନ ମଧ୍ୟ ଏହି ପର୍ବରେ ହୋଲିକା ଦହନ ମଧ୍ୟ କୁହାଯାଏ। ଏହି ଦିନ ହୋଲି ଲଗାଇବା ସହିତ ହୋଲି ଶୁଭ କାମନା ମଧ୍ୟ ଜଣାନ୍ତି। ଏହି ପର୍ବ ଶ୍ରୀମନ୍ଦିର ମଥୁରା ବୃନ୍ଦାବନରେ ମହା ଆନନ୍ଦ ସହ ପାଳନ କରାଯାଏ। ଏହା ଭାଇଚାରା ଏକତାର ବାର୍ତ୍ତା ଦେଇଥାଏ। ହୋଲି ହେଉଛି ହିନ୍ଦୁ ମାନଙ୍କର ଏକ ପ୍ରସିଦ୍ଧ ପର୍ବ। ଏହା ରଙ୍ଗ ଓ ଆନନ୍ଦର ପର୍ବ ଅଟେ। ଏହି ଦିନ ଆମେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଏହି ପର୍ବରେ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କୁ ଦୋଳ ବିମାନରେ ବସାଇ ଗ୍ରାମ ଗ୍ରାମକୁ ବୁଲାଇ ନିଆଯାଏ। ହୋଲି ହେଉଛି ହିନ୍ଦୁ ମାନଙ୍କର ଏକ ପ୍ରସିଦ୍ଧ ପର୍ବ। ଏହା ରଙ୍ଗ ଓ ଆନନ୍ଦର ପର୍ବ ଅଟେ। ଏହି ପର୍ବ ଆମ ଦେଶରେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ପାଳନ କରାଯାଉଛି। ଆକାଶ ତ ବହୁତ ବଢିଆ ପଢିଥିଲେ, ଆମେ ଜାଣିଲୁ, ଆପଣ ମାନେ ଶୁଣିଲେ। ଆସନ୍ତୁ ସ୍ୱୟଂଶ୍ରୀ। ହୋଲି ହେଉଛି ହିନ୍ଦୁ ମାନଙ୍କର ଏକ ପ୍ରସିଦ୍ଧ ପର୍ବ। ଏହା ରଙ୍ଗ ଓ ଆନନ୍ଦର ପର୍ବ ଅଟେ। ଏହି ଦିନ ଶ୍ରୀକୃଷ୍ଣ ରାଧାଙ୍କୁ ଦୋଳ ବିମାନରେ ବସାଇ ଗ୍ରାମ ଗ୍ରାମକୁ ବୁଲାଇ ନିଆଯାଏ। ହୋଲି ପର୍ବ ଶ୍ରୀମନ୍ଦିର ମଥୁରା ବୃନ୍ଦାବନରେ ମହା ଆନନ୍ଦରେ ପାଳନ କରାଯାଏ। ହୋଲି ହେଉଛି ହିନ୍ଦୁ ମାନଙ୍କ ପ୍ରସିଦ୍ଧ ପର୍ବ। ଏହା ରଙ୍ଗ ଆନନ୍ଦର ପର୍ବ ଅଟେ। ଏହି ପର୍ବ ଆମ ଦେଶରେ ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ମାନେ ରଙ୍ଗ ଲଗାନ୍ତି, ଶୁଭ କାମନା ଜଣାନ୍ତି। ହୋଲି ହେଉଛି ହିନ୍ଦୁ ମାନଙ୍କର ଏକ ପ୍ରସିଦ୍ଧ ପର୍ବ। ଏହି ରଙ୍ଗ ଆନନ୍ଦର ପର୍ବ ଅଟେ। ଆମ ଦେଶରେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣମୀ ଦିନ ପାଳନ କରାଯାଏ। ହୋଲି ହେଉଛି ହିନ୍ଦୁ ମାନଙ୍କର ଏକ ପ୍ରସିଦ୍ଧ ପର୍ବ। ଏହା ରଙ୍ଗ ଓ ଆନନ୍ଦର ପର୍ବ ଅଟେ। ଏହି ଦିନ ଲୋକମାନେ ରଙ୍ଗ ଲଗାଇ ହୋଲି ଶୁଭକାମନା ଜଣାନ୍ତି। ଲୋକମାନେ ଫୁଲ ଅବିର ପ୍ରସାଦ ଦେଇ ଠାକୁରଙ୍କୁ ପୂଜନ୍ତି। ହୋଲି ହେଉଛି ହିନ୍ଦୁ ମାନଙ୍କର ଏକ ପ୍ରସିଦ୍ଧ ପର୍ବ ଅଟେ। ଏହା ରଙ୍ଗ ଆନନ୍ଦର ପର୍ବ ଅଟେ। ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସରେ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଏହି ପର୍ବରେ ଶ୍ରୀକୃଷ୍ଣ ଓ ରାଧାଙ୍କୁ ଦୋଳ ବିମାନରେ ବସାଇ ଗ୍ରାମ ଗ୍ରାମକୁ ବୁଲାଇ ନିଆଯାଏ। ହୋଲି ବିଷୟରେ 10 ଧାଡି ଜାଣିଲ, ବୁଝିଲ। ଆଉ ଥରେ ମୁଁ କାଲି ଗୋଟେ ନୂଆ ରଚନା ତମମାନଙ୍କୁ ବୁଝେଇଦେବି।